12,24,000 ଲୋକଙ୍କ ମୁଣ୍ଡ ଉପରେ ନାହିଁ ପକ୍କା ଘର। ନିର୍ଦ୍ଦିଷ୍ଟ ସମୟ ଭିତରେ ଘର ନ ସାରିଲେ ଭରିବାକୁ ପଡ଼ିବ ଜରିମାନା। ଅକ୍ଟୋବର 1 ରୁ ଲାଗୁ ହେବ ନୂଆ ନିର୍ଦ୍ଦେଶନାମା। ବିଳମ୍ବ ସତ୍ତ୍ୱେ କାହିଁକି ବେଫିକର ରାଜ୍ୟ ସରକାର? ଯୋଗ୍ୟକୁ ମିଳୁନି ଅଯୋଗ୍ୟ, କେମିତି ହାତଉଛି ଦୁଇ ଦୁଇଟି ପକ୍କା ଘର? ଆମର ତ ଘର ଆସିବ ଲିଷ୍ଟରେ ଅଛି, ଆଉ ଘର ତ ଆସୁନି, ଆମର ଘର ତ ଭାଙ୍ଗି ଯାଇଛି। ଭେଲୁରସାନକୁ ପଚାରିଲା ବେଳକୁ ସେ କହୁଛନ୍ତି ଘର ଢେ ପଟା ନହେଲେ ହୋଇପାରିବନି। ଦଳୀୟ ଆଧାରରେ ଆବଣ୍ଟନ ଅଭିଯୋଗର କେତେ ରହିଛି ସତ୍ୟତା? ପୁରସ୍କାର କଥା କହି କାହିଁକି ଖସିଦେବାକୁ ଚେଷ୍ଟା କରୁଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ? ନିର୍ଦ୍ଧାରିତ ସମୟ ପୂର୍ବରୁ ସାରିବା ପାଇଁ ବେନିଫିସିଆରିମାନଙ୍କୁ ଇନ୍ସେଣ୍ଟିଭ ଯୋଗାଇ ଦିଆହେଉଛି। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ବିଳମ୍ବ ଜରିମାନା ଆଜି ରାତି 8:30।